ଘୋଷଣା। ସରକାରଙ୍କ କୋଭିଡ୍ ନିୟମ ଅନୁଯାୟୀ ଆଜିଠାରୁ ପ୍ରାୟ 17/4/2021 ରାତ୍ର 9 ଘଟିକାଠାରୁ ସକାଳ 5 ଘଟିକା ସମୟ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି କରାଗଲା। ଏହି ସମୟରେ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ଓ ସର୍ବସାଧାରଣ ଯାତାୟତ ବନ୍ଦ ରହିବ। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ଓ ସର୍ବସାଧାରଣ ଯାତାୟତ ବନ୍ଦ ରହିବ। ଏଥିରେ ଖିଲାପ କରି କୋଭିଡ୍ ଆଇନ ଅନୁଯାୟୀ ଦଣ୍ଡ।